ରବିବାର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହିତ ସିରିଜ୍କୁ 2-1ରେ ନିଜ ନାମରେ କରିନେଇଛି। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ର ସ୍କୋର କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 19.5 ଓଭରରେ 4 ୱିକେଟ୍ ହରାଇ 187 ରନ୍ କରିନେଇଥିଲା ଏବଂ ଗୋଟିଏ ବଲ୍ ପୂର୍ବରୁ ମ୍ୟାଚ୍କୁ ଜିତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ତରଫରୁ କାମେରନ୍ ଗ୍ରୀନ୍ 52 ଏବଂ ଟିମ୍ ଡେଭିଡ୍ 54 ରନ୍ର ଧୂଆଁଧାର ଅର୍ଦ୍ଧଶତକ ଲଗାଇଥିଲେ। ଏହା ବ୍ୟତୀତ ଭାରତ ତରଫରୁ ଅକ୍ଷର ପଟେଲ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 187 ରନ୍ର ଟାର୍ଗେଟ୍ ପିଛା କରିଥିବା ଭାରତ ତରଫରୁ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ତୁଫାନି ପାରି ଖେଳିଥିଲେ। କୋହଲି 48 ବଲ୍ରେ 63 ଏବଂ ସୂର୍ଯ୍ୟକୁମାର ଯାଦବ 36 ବଲ୍ରେ 69 ରନ୍ର ପାରି ଖେଳିଥିଲେ। ଦୁଇ ଜଣ ମିଶି ନଅଟି ଛକା ମାରିଥିଲେ ଏବଂ ତୃତୀୟ ୱିକେଟ୍ ପାଇଁ 104 ରନ୍ର ଜବରଦସ୍ତ ପାର୍ଟନରସିପ୍ କରିଥିଲେ, ଯାହାଦ୍ୱାରା ଭାରତ ମ୍ୟାଚ୍ ଜିତିଥିଲା। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା 25 ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ସୂର୍ଯ୍ୟକୁମାର ଯାଦବ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ ଏବଂ ଅକ୍ଷର ପଟେଲଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା।